ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜି ଆମର ଭିଡ଼ିଓରେ ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ କିଛି ଇମ୍ପୋର୍ଟାଣ୍ଟ ଗଣିତର ସମାଧାନ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ପ୍ରଶ୍ନ ନମ୍ବର ଏକ, 4 ଟଙ୍କାର 15 ଶତକଡ଼ା ହେଉଛି ଡ୍ୟାସ୍। 4 ଟଙ୍କାର 15 ଶତକଡ଼ା ହେଲେ ଆମେ 4 ଟଙ୍କାକୁ ପଇସା କରିଦେବା। 4 ଟଙ୍କାକୁ ପଇସା କରିଲେ 400 ହେଇଯିବ, ଅର 15 ଶତକଡ଼ା ମାନେ 400 × 15/100। ଆର୍ ଦୁଇ ରାଶନ କାଟିଦେବା, 15 × 60 ପଇସା। ଅପସନ୍ ଏ ଦେଲା 60 ଟଙ୍କା, ହେବନି, 0.60 ଟଙ୍କା, 0.60 ଟଙ୍କା ଯାହା 60 ପଇସା ତାହା। ତା'ର ଅପସନ୍ ବି ହେଉଛି ଆମର ଉତ୍ତର। 2 ପ୍ରଶ୍ନ ହେଉଛି, 2 cm ବାହୁ ଥିବା ଏକ ସମଘନର ଘନଫଳ କେତେ? ଘନଫଳ ହେଉଛି 3 ଦୈର୍ଘ୍ୟର ଗୁଣଫଳକୁ ଘନଫଳ କୁହାଯାଏ। ଆଉ ଘନଫଳର ସୂତ୍ର ହେଉଛି, ସମଘନର ଘନଫଳ ହେଉଛି ବାହୁ କ୍ୟୁ, ବା ବାହୁକୁ 3 ଥର ଆମେ ଗୁଣିବା। ବାହୁ ଦେଇଛି ଆମକୁ 2 cm, ତାହେଲେ 2 cm କ୍ୟୁ ହେଉଛି, 2ର କ୍ୟୁ ମାନେ 2 × 2 × 2, 2 × 4, 4 × 8, ଅର୍ଥାତ୍ 8 ଘନ ସେମି। 8 ଘନ ସେମି ଆମର ଅପସନ୍ ବି ଦେଇଛି, 8 ଘନ ସେମି। ତାହେଲେ ଇଏ ହେବ ଆମର ଉତ୍ତର। ପ୍ରଶ୍ନ 3 ହେଉଛି, 36ର ଗୁଣନୀୟକମାନଙ୍କର ସଂଖ୍ୟା କେତେ? ମାନେ 36ର ଆମେ ଗୁଣନୀୟକ ନିର୍ଣ୍ଣୟ କରିବା। 36ର ଗୁଣନୀୟକ ହେଉଛି 1, ତା'ପରେ 2, ତା'ପରେ 3, ତା'ପରେ 4, 5 ତ ହେବନି, 6 ହେବ, 6 × 36, 7, 8, 9, 10, 11 ହେବନି, 12 ହେବ, 12 × 36, ତା'ପରେ 18 ହେବ, 18 × 36, ତା'ପରେ 36। ତାହେଲେ କ'ଣ ଦେବା, 1, 2, 3, 4, 5, 6, 7, 8। ତାହେଲେ ମୋଟ 1, 2, 3, 4, 5, ହଁ 9 ଗୋଟେ ହେବ, 9 × 36। ତାହେଲେ ମୋଟ ଗୁଣନୀୟକ ସଂଖ୍ୟା ହେଲା 1, 2, 3, 4, 5, 6, 7, 8, 9। ତାହେଲେ ଅପସନ୍ ବି ଦେଇଛି ଆମ 9, ତାହେଲେ ଉତ୍ତର ହେବ 9। 35 ଶତକଡ଼ା କେତେ? 14 ହେବ। 35 ଶତକଡ଼ା କେତେ? 14 ହେବ, ମାନେ 35ର କେତେ ଶତକଡ଼ା? 14 ହେବ। ଯଦି 35ର କେତେ ଶତକଡ଼ା କହିଥାନ୍ତା, 20 ଶତକଡ଼ା କି 30 ଶତକଡ଼ା, ତାହେଲେ 35 × 20 ବା 30/100 କରନ୍ତେ। କିନ୍ତୁ ସେ ପଚାରିଛି ଏବେ 35ର କେତେ ଶତକଡ଼ା ହେଉଛି 14। ତାହେଲେ ଆମେ କ'ଣ କରିବା ନା, 14 × 100/35, ଆଉ କଟାକଟି କରିଦେବା, 7 × 14, 7 × 5 = 35, 5 × 2 = 0, 20 × 40 ଶତକଡ଼ା। ତାହେଲେ 35ର 40 ଶତକଡ଼ା ହେଉଛି 14। ତାହେଲେ ଅପସନ୍ ଆମକୁ ଡି ଦେଇଛି, 40 ଶତକଡ଼ା। 35ର 40 ଶତକଡ଼ା ହେଉଛି, ଦେଖିଦେବା ଆମେ 35 × 40/100 ହେଉଛି କି ନାହିଁ। ଗୋଟେ ଶୂନ କାଟିଦେବା, 2 × 2 = 5, 5 × 57 = 35 ଆସିଗଲା, 7 × 14, ତାହେଲେ 35ର 40 ଶତକଡ଼ା ହେଉଛି 14। ପରବର୍ତ୍ତୀ ପ୍ରଶ୍ନ ହେଲା, 800 ଟଙ୍କାର ବାର୍ଷିକ 40 ଶତକଡ଼ା ସରଳ ସୁଧରେ କେତେ ବର୍ଷର ସୁଧ ହେବ? 160 ଟଙ୍କା। ତାହେଲେ ଆମକୁ ମୂଳଧନ ଦେଇଛି 800 ଟଙ୍କା, ଯେଉଁଟା ପି, ଶତକଡ଼ା ହାର ଦେଇଛି 4, ଆଉ ସୁଧ ଦେଇଛି ଆଇ 160। ତାହେଲେ ଆମକୁ କ'ଣ ବାହାର କରିବାକୁ ପଡ଼ିବ, ବର୍ଷ। ବର୍ଷର ସୂତ୍ର ହେଉଛି, ବା ଟି ଇକ୍ୱାଲ୍ ଟୁ ଆଇ ଇଣ୍ଟୁ 100/P×R। ଆଇ ମାନେ ହେଉଛି ସୁଧ, ସୁଧ ଦେଇଛି ଆମକୁ 160 ଟଙ୍କା, ଗୁଣନ 100/P ହେଉଛି ମୂଳଧନ, ମୂଳଧନ ଦେଇଛି ଆମକୁ 800, ଗୁଣନ ଆର୍ ଦେଇଛି ଆମକୁ 400 ଶତକଡ଼ା। କଟାକଟି କରିଦେବା, 2 ରାଶନ 3 ରାଶନ କଟିଲା, 4 × 16 = 0, 8 × 1 = 8, 5, ଉତ୍ତର ଆସିଗଲା 5 ବର୍ଷ। ଆମକୁ ଅପସନ୍ ଡି ଦେଇଛି 5, ତାହେଲେ ଉତ୍ତର ହେବ ଡି। ଜଣେ ଦୋକାନୀ ଏକ ଚୌକିକୁ 300 ଟଙ୍କାରେ କିଣି 500 ଟଙ୍କାରେ ବିକିଲେ ଶତକଡ଼ା ଲାଭ କେତେ ହେବ? ଆମେ ପ୍ରଥମେ ଲାଭ ବାହାର କରିବାକୁ ପଡ଼ିବ। ଲାଭ ହେଉଛି ତୁମର ବିକ୍ରି ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ। ବିକ୍ରି ଦେଇଛି ଆମକୁ 500 ଟଙ୍କା, ବିୟୋଗ କ୍ରୟ ଦେଇଛି ଆମକୁ 300 ଟଙ୍କା, 500 × 300 କଲେ ରହିଲା 200। ଆମକୁ ଶତକଡ଼ା ଲାଭ କାଢ଼ିବାକୁ ପଡ଼ିବ। ତାହେଲେ ଶତକଡ଼ା ଲାଭର ସୂତ୍ର ହେଉଛି, ଲାଭ ବାଇ କ୍ରୟ ଇଣ୍ଟୁ 100। ଲାଭ ଆସିଗଲା ଆମକୁ 200 ଟଙ୍କା, ବାଇ
କ୍ରୟ ଆମକୁ ଦେଇଛି କେତେ ଟଙ୍କା କିଣିଛି 300 ଟଙ୍କା କିଣିଛି, 200 ବାଇ 300 ଗୁଣନ 100, ଦୁଇ ରାସନକୁ ଦୁଇ ରାସନ କାଟିଦେବା, ରହିଲା ଆମର ଆଉ 200 ବାଇ 3। ଆକୁ ମିକ୍ସର ଭଗ୍ନାଶ କଲେ 300 18, 220 318 ଆଉ ରହିଲା 2 ବାଇ 3 ଶତକଡ଼ା, 66.2/3। ଆମକୁ ଅପସନ୍ ସି ଦେଇଛି 66.2/3 ଶତକଡ଼ା। 5 ଜଣ ପିଲାଙ୍କର ବୟସ ଦେଇଛି ଆମକୁ 13 ବର୍ଷ, 15 ବର୍ଷ, 11 ବର୍ଷ, 9 ବର୍ଷ ଏବଂ 8 ବର୍ଷ। ତାହେଲେ ତେବେ ସେମାନଙ୍କର ହାରାହାରି ବୟସ କେତେ? ହାରାହାରି ବୟସ କେମିତି ନିର୍ଣ୍ଣୟ କରିବା? ନା ଯେତେଟା ପିଲାର ବୟସ ଦେଇଛି ମୋଟ ବୟସ ବାଇ ମୋଟ ପିଲା ସଂଖ୍ୟା। ହାରାହାରି ବୟସ ଇକ୍ୱାଲ୍ ଟୁ ମୋଟ ବୟସ ବାଇ ମୋଟ ପିଲା ସଂଖ୍ୟା। ତାହେଲେ ଯେଉଁ ମୁଁ ପାଞ୍ଚଟା ସଂଖ୍ୟା ଦେଇଛି ମିଶାଇଦେବା, 13 + 13 + 11 + 9 + 8 / ପିଲା ସଂଖ୍ୟା କେତେଟା? 5 ବାଇ 5 ମିଶାଇଦେବା, 8 9 17 1 18, 18 5 23, 23 3 26, 2 3 4 5 56/5। ଆଗ ପାଖରେ ଅପ୍ରକୃତ ଭଗ୍ନାଶ କରିବାକୁ ପଡ଼ିବ, 5 1 5 ସରି ମିଶ୍ର ଭଗ୍ନାଶ କରିବା, 5 1 5 ଆଉ ରହିଲା 1/5। ତାହେଲେ ଆସିଲା ଆମର 11.1/5 ବର୍ଷ, ସେ ଆମକୁ ଅପସନ୍ ସି ଦେଇଛି 11.1/5 ବର୍ଷ। ତାହେଲେ ଅପସନ୍ ସି ହେବ ଆମର ଉତ୍ତର। ପରବର୍ତ୍ତୀ ପ୍ରଶ୍ନର, ଏକ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ଯଦି 196 ବର୍ଗ ମିଟର ହୁଏ ତେବେ ଏହାର ପରିସୀମା କେତେ? ଆଚ୍ଛା, ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ବାହୁ ସ୍କୋୟାର, ବାହୁର ସ୍କୋୟାର ଇକ୍ୱାଲ୍ ଟୁ 196। ତାହେଲେ ବାହୁ କେତେ ଆସିବ? ନା 196ର ବର୍ଗମୂଳ, 196ର ବର୍ଗମୂଳ ହେଉଛି 14। ତାହେଲେ ସେ ଆମକୁ କ'ଣ ପଚାରିଲା? ନା ଏହାର ପରିସୀମା କେତେ? ତାହେଲେ ବର୍ଗକ୍ଷେତ୍ରର ପରିସୀମାର ସୂତ୍ର ହେଉଛି ବାହୁ ଗୁଣନ 4। ବାହୁ ଆସିଗଲା 14 × 4, 14 × 56 ମିଟର। ତାହେଲେ ଆମେ ଦେଖିବା ଅପସନ୍ ବି ଦେଇଛି 56 ମିଟର, ତାହେଲେ ଆମର ଅପସନ୍ ବି ହେବ ଉତ୍ତର। ଏହିଭଳି ନବୋଦୟ ସମ୍ପର୍କିତ ଗଣିତ ପ୍ରଶ୍ନମାନଙ୍କର ସମାଧାନ ଜାଣିବା ପାଇଁ ହେଲେ ଆଗକୁ ଆମର ଆସୁଥିବା ଭିଡ଼ିଓମାନଙ୍କୁ ଦେଖନ୍ତୁ ଏବଂ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରନ୍ତୁ।